ହ୍ୟାଲୋ my little family, ମୁଁ ରାନୀ। ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ସକାଳୁ ଉଠିକି ଆମେ ଜଣେ ରେଡ଼ି ହେଇଯାଇଥିଲୁ। କୁଆଡ଼େ ଯାଉଥିଲୁ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତା ଭିତରେ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ବଢ଼ିଆ କଥା। କ'ଣ ଜାଣିଛନ୍ତି? ସୁଖରେ ରହିବା ପାଇଁ ହେଲେ ନା ଭାଇ, ଖାଲି ଟଙ୍କାର ଜରୁରତ ନଥାଏ। ତା ପାଇଁ ଏମିତି ଗୋଟେ ମଣିଷ ଦରକାର, ଯିଏ ତୁମ ଖୁସିରେ ଖୁସି ହେବ ଆଉ ତୁମ ଦୁଃଖ ଟାଇମ୍ରେ ତୁମ ପାଖରେ ଛିଡ଼ା ହେଇଥିବ। ଏଇସବୁ କଥାବାର୍ତ୍ତା ଭିତରେ ଆମେ ପହଞ୍ଚି ଯାଇଥିଲୁ ସେଲୁନ୍। ଆଉ ଆଜି ମୋତେ କରିବାର ଥିଲା ନେନୋପ୍ଲାଷ୍ଟିଆ, because ସେଇଟା ଗୋଟେ ଷ୍ଟ୍ରେଟ୍ ଲୁକ୍ ଦିଏ, ମାନେ ନ୍ୟାଚୁରାଲ୍ ବାଲା। ଅଲସୋ ସେ ଗୋଟେ ପ୍ରୋଟିନ୍ ଟ୍ରିଟମେଣ୍ଟ, ଓକେ। ତାପରେ ମୋ ବାବୁଙ୍କର ଏଇଠି ଚାଲିଥିଲା ହେୟାର କଟିଂ। ଆଉ କ୍ୟୁଟ୍ ସେ ପୁରା ମୁଣ୍ଡ ଦେଖେଇ ଦେଉଛନ୍ତି ଆଉ ସେ ଭାଇ ବି ତାଙ୍କୁ ଦେଖିକି ହସୁଥିଲେ। ତାପରେ ଏଇଠି ମୁଁ ଟିକେ କଫି ପିଇ ନେଇଥିଲି, ଯେହେତୁ ମୋ ମୁଣ୍ଡ ବିନ୍ଧା ହେଉଥିଲା ସେଥିପାଇଁ ବୋଲି। ତାପରେ ଏଇଠି ମୋର ଡ୍ରାଏ ହେଉଥିଲା, ସେ ତାଙ୍କର କାମ ଚଲେଇଥିଲେ। ସେଇ ଭିତରେ ମୁଁ ମୋର ଭିଡ଼ିଓ ଫିଡ଼ିଓ କରୁଛି, ବସୁଛି। ଭାଇ, ଏତେ ଟାଇମ୍ ଟେକିଂ ଜିନିଷ ଭାରି ମାନେ ମୋତେ ଇରିଟେଟ୍ ଫିଲ୍ ହେଲା। ତାପରେ ଏଇଠି ଗୋଟେ ଭଲସେ ମସାଜ ନେଉଥିଲି। ତାପରେ ଏଇଠି ହେଡ଼୍ ମସାଜ ନେଲି। ନେଲା ଭିତରେ ପୁରା ଟିକେ ମୋତେ ରିଲାକ୍ସ ଫିଲ୍ ହେଲା। ତାପରେ ଆମେ ଦୁଇ ଜଣ ଯାକ ଖାଲି ଦେଖୁଥାଉ, ସେ ମୋତେ ଦେଖୁଛନ୍ତି, ମୁଁ ତାଙ୍କୁ ଦେଖୁଛି। ଏସବୁ ଭିତରେ ଆମର ସବୁ କିଛି କାମ ରେଡ଼ି ହେଇଥିଲା, ରେଡ଼ି ହେଲା ଗଲା। ତାପରେ ଆମେ ବାହାରି ଯାଇଥିଲୁ ଟିକେ ସପିଂ ପାଇଁ ବିଶାଲ। ଫିର୍ ବି ଲେଟ୍ ହେଇଗଲାଣି। ଫିର୍ ବି ଆମ ସାର୍ କହିଲେ କି ହଉ ଚାଲ, ଆଉ ଲେଟ୍ ହେଲେ ବି ସତରେ ଲେଟ୍ ହେଲାଣି ତ ମୁଁ ଯାହା ଇଚ୍ଛା କିଣି କୁଣା ଦେଇକି ନେବି, ଆଉ ଆଟଲିଷ୍ଟ ମୋ ଛୁଆଟା ତ ଖୁସି ତ ହେଇଯାଉ। ତାପରେ ଏଇଠି ମୁଁ ଘର ପାଇଁ ସାମାନ କିଛିଟା କିଣୁଥିଲି। ସାମାନ କିଣିଲା ଭିତରେ ଏଇଠି କିଏ ଜଣେ ମୋତେ ପଛରୁ ବହୁତ ସାରା ନୋଟିସ୍ କରୁଛି। ଚାଲନ୍ତୁ ଦେଖିବା ସେ କିଏ, ଓକେ। ଇନଷ୍ଟାଗ୍ରାମରେ ଭିଡ଼ିଓ କର। ହୁଁ ଗାଇସ୍, ମୋର ଜଣେ କୁନି ଫ୍ୟାନ୍ ଦେଖା ହେଇଗଲେ ବିଶାଲ ଅନୁଗୁଳରେ। କେତେ ଦିନ ହେଲାଣି ଭିଡ଼ିଓ ଦେଖୁଛ? ବର୍ଷେ ହେଲାଣି ଦେଖୁଛି। ଭିଡ଼ିଓ କେମିତି ଲାଗେ? ବହୁତ ଭଲ ଲାଗେ ତମ ଭିଡ଼ିଓ। କଣ ଡରି ଯାଉଛ କି? ନାଇଁ। ଓକେ, ଚलो, ଠିକ୍ ଅଛି। Thank you, bye. କହୁନୁ, କ'ଣ କହିବୁ? କିଛି ନାହିଁ, ଦେଖିକି ଭଲ ଲାଗିଲା ତମକୁ। ଭଲ ଲାଗିଲା? ଖୁସି ପୁରା? କିଏ ଆସିଛ? ଆଉ ଏଇଠି ମୁଁ ଆଉ ଦିଦି ଜଣେ ଆସିଛନ୍ତି ଆଉ ବୁଲିବା ପାଇଁ ମାର୍କେଟିଂ। ହଁ, ଏଇ ତାଙ୍କର କ'ଣ ନେବାର ଥିଲା ତ ଏଇଠି। ହଉ ହଉ, ତାହେଲେ ଟାଟା। ଦେନ୍ ବାବୁ ମୋ ପାଇଁ ଆଣିଥିଲେ ଖାଇବା। ତାପରେ ଆମେ ରିଟର୍ନ କରିଥିଲୁ ଘରକୁ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Bye bye.